ताजा खबर और मनोरंजन कार्यक्रम देखा आम यूट्यूब चैनल कोरापुट लाइव को सब्सक्राइब करूँ आ खबर प्रथम देखा बेल आइकन उपरे क्लिक करूँ। यह भिडर प्रायोजक मैंने फैशन किंग द लीडिंग गार्मेंट शॉप राजानगर छक जयपुर और किरंज मोबाइल द लीडिंग मोबाइल शॉप मेन रोड जयपुर। आम देखो आम कोरापुटर आम हेल्थ सेफ्टी अफिसर जी अच्छा जितेन्द्र महांत सी आसिक प्रिलिमिनरी टेस्टिंग कले टेस्टिंग कलापर तापर सी पुणी फर्दर ताक आम केमिकल टेस्ट पठेबू तापर आम जो एवरेस्ट एवरेस्ट मसलार डिस्ट्रीब्यूटर जो कंपानी से आमडीएच मसलार भी आने भी से डिनाए कर कि ना ये प्रोडक्ट आम कंपानी नुह कभर लेबलिंग किसी से सब डुप्लिकेट बोल कि जहाँ स्टेटमेंट दे बर्तमान सुधा आम जड़े हरिहर पात्र बोल कि जड़े तरह जी की इनवल्वमेंट अच्छी डिटेन कराई बाकी जो मैं स्टेटमेंट दूसरी आम यथाशीघ्र राउंड अप करवाई पुलिस तरफ निश्चय भाव में निश्चय भाव में चढ़ाव करूँ कि यहाँ तो मसला गला अं प्रडक्ट भी डुप्लिकेट पारे आम जयपुर टाउन भितर निश्चय करूँ मेन हूँ यहाँ मेन जो
ମାଟେରିଆଲଟା ତାର ମସଲାର ମାଟେରିଆଲ ସବୁ ବ୍ରହ୍ମପୁର ସପ୍ଲାଏ ହେଉଥିଲା। ବ୍ରହ୍ମପୁର ସପ୍ଲାଏ କରିକି ଆମର ଏଠି ପ୍ୟାକିଂ ହେଉଥିଲା। ପ୍ୟାକିଂ ହେଇକି ଯେତେ ଲୋକାଲ ଏରିଆରେ ସେଇଟା ଟିକେ ତାମାନେ ସେଲିଂ ହେଉଥିଲା ସେଇଟା ଆଉ। ତମେ ଗୋଟେ ପ୍ରକାର କହିବା ଦାମୀ ଦାମୀ କମ୍ପାନୀଙ୍କ ନାଁରେ ଏମାନେ ମୁନାଫା କରୁଛନ୍ତି ନିଶ୍ଚୟ ଭାବରେ। ଜିତେନ୍ଦ୍ର କୁମାର ମହନ୍ତ, ଫୁଡ଼ ସେଫ୍ଟି ଅଫିସର କୋରାପୁଟ। ଦେଖନ୍ତୁ, ପ୍ରାଇମେରୀ ଟେଷ୍ଟରୁ ସେମିତି କିଛି ଅଡଲ୍ଟରେସନ୍ ଥିଲାବେଳେ ଜଣାପଡ଼ୁନି, ତଥାପି ତା'ର କେମିକାଲ ଆନାଲିସିସ୍ ପାଇଁ ଆମେ ଷ୍ଟେଟ୍ ପବ୍ଲିକ ହେଲ୍ଥ ଲାବୋରେଟୋରୀକୁ ତାକୁ ପଠାଇବୁ। ତା'ର ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ନା ନା, ଦେଖନ୍ତୁ, ଅରିଜିନାଲ କି ଡୁପ୍ଲିକେଟ୍ ତା'ର ଇନକ୍ୱାରୀ ତ ପୋଲିସ କରୁଛନ୍ତି। ସେମାନେ ସେ ବିଷୟରେ ଇନଭେଷ୍ଟିଗେଟ୍ କରିକି ଯଦି କଲ୍ପିଟ୍ ଥିବେ ତ ତାଙ୍କ ଉପରେ ସେମାନେ ଆକ୍ସନ୍ ନେବେ। ଆମେ କ୍ୱାଲିଟିଟା ଦେଖୁଛୁ, ଯଦି ସେଇଟା ହୁଏଦର ଇଟ୍ ଇଜ୍ ଫିଟ୍ ଫର୍ କନଜପ୍ସନ୍ ଅର୍ ନଟ୍, ଆମେ ସେଇଟା ଦେଖିଲା ପରେ ଆମେ ଯାହା ଫଲୋଅପ୍ ଆକ୍ସନ୍ ଅଛି ଆମେ ତାକୁ ନେବୁ। ଷ୍ଟେଟ୍ ପବ୍ଲିକ ହେଲ୍ଥ ଲାବୋରେଟୋରୀକୁ ପଠାବ କେମିକାଲ ଆନାଲିସିସ୍ ପାଇଁ। ଆମର ଯେଉଁ ଡାଇରେକ୍ଟ ଆଡଲ୍ଟରେସନ୍ ଟେଷ୍ଟରେ ଟେଷ୍ଟ କରାହେଲା ସେଥିରେ ସେମିତି କିଛି ଜଣାପଡ଼ୁନି, ତେଣୁ ଫର୍ଦର ଆନାଲିସିସ୍ ପାଇଁ ଷ୍ଟେଟ୍କୁ ପଠାହବ ତାକୁ। ଦେଖନ୍ତୁ, ଅଭିଯୋଗ ଆସିବା ଗୋଟେ କମନ୍ କଥା। ସେକେଣ୍ଡ କଥା ହେଲା, ଆମର ସେମିତି ଫୁଡ଼ ଡିପାର୍ଟମେଣ୍ଟ ସେମିତି କିଛି ନାହିଁ। ଆମେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ ଅଛୁ, ଆମର ଯେତିକି ରିସୋର୍ସ ଅଛି ସେଇ ଅନୁସାରେ ଆମେ ଠିକ୍ଠାକ୍ କାମ କରୁଛୁ। ଆପଣ ଯେଉଁ କହୁଛନ୍ତି ଖରାପ ଖାଦ୍ୟ ବିକ୍ରି ହେଉଛି ସେମିତି କିଛି ନାହିଁ। ଯେତେବେଳେ ଯେଉଁ ବି ଅଭିଯୋଗ ଆସିଛି ଆମେ ତାକୁ ମାନେ ତା ଉପରେ ଆମେ ଇନଭେଷ୍ଟିଗେସନ୍ କରିକି ଯେଉଁ ବି ଫଲୋଅପ୍ ଆକ୍ସନ୍ ଅଛି ଆମେ ତାକୁ ନେଉଛୁ। ଦେଖନ୍ତୁ, ସେତିକି ରିସୋର୍ସ ଆମ ପାଖରେ ଥିଲେ ଆମେ ସେଇଟାକୁ କରିପାରିଥାନ୍ତୁ, କିନ୍ତୁ ଯେହେତୁ ହଜାର ହଜାର ଲୋକ ଫୁଡ଼ ବିଜନେସ୍ କରିକି ଜୀବନ ବଞ୍ଚାଉଛନ୍ତି, ତେଣୁ ଆମେ କେମିତି କରିବା ରୋଡ଼ ସାଇଡ଼୍ରେ ଅଛି ବୋଲି ତାକୁ ବନ୍ଦ କରିଦେବା, ଆପଣମାନଙ୍କର ଯେଉଁଟା ବାରମ୍ବାର ଅଭିଯୋଗ ହେଉଛି ସେଇଟା କରିବା ସମ୍ଭବ ନୁହେଁ। ଯେଉଁଟା ଆମର ମାନେ ଆମର ଯେତିକି ଦାୟିତ୍ୱ ଅଛି ଆମେ ତାକୁ ଠିକ୍ଠାକ୍ ସେ କରୁଛୁ। ସଚେତନ କରାହେଉଛି, ଆଉ ଆକ୍ଚୁଆଲି ଏଇ ଯେଉଁ ଫୁଡ଼ ସେଫ୍ଟି ଷ୍ଟାଣ୍ଡାର୍ଡ଼ ଆକ୍ଟ ଅଛି ତା'ର ମେନ୍ ଉଦ୍ଦେଶ୍ୟ ହିଁ ହେଲା ସଚେତନ କରିବା, ଆଉ ସେଥିରେ ଆପଣମାନଙ୍କର ବି ଯୋଗଦାନ ବହୁତ ଅଧିକ ରହିବା କଥା। ଆପଣମାନେ ବି ଲୋକମାନଙ୍କୁ ସଚେତନ କରନ୍ତୁ, ଯେଉଁମାନେ ବି ଖାଉଛନ୍ତି କଞ୍ଜୁମର ଯେଉଁମାନେ ବି ଅଛନ୍ତି ସେମାନେ ବି ଦେଖିକି ତାକୁ କରନ୍ତୁ। ଆପଣମାନେ ବି ଟିକେ ଲୋକଙ୍କୁ ସଚେତନ କରନ୍ତୁ, ସୋ ଦେଟ୍ ସମସ୍ତଙ୍କର ସାହାଯ୍ୟ ସହଯୋଗ ମିଳିଲେ ସମସ୍ତେ ସେଫ୍ ଫୁଡ଼ ପାଇପାରିବେ। ଆମର ନାମ ସୌଗତ ଘୋଷ, ଏଭରେଷ୍ଟ ମସଲା ଏରିଆ ଇନଚାର୍ଜ। ହମାରା ସାର୍ କହନା ଏସା ହେ, ମସଲା ଜୋ ହେ, ଜୋ ମସଲା ହେ, ୧୦୦% ଡୁପ୍ଲିକେଟ୍ ମସଲା ହେ। ମସଲା ବହୁତ ଦିନ ସେ ହମାରା ମାର୍କେଟ ମେ ବହୁତ ସାରା ଦୁକାନଦାର ମେ ହମ ଲୋଗ ୟେ ହେ, ହମ ଲୋଗ କହିଁ କହିଁ ହମ ଲୋଗ କହିଁ ସେ ଇସକା ସୁରାଗ ନହିଁ ମିଲ ରହା ଥା କି ହମ ମାନେ କହାଁ ଦେଖେ। ବହୁତ ସାରା ଦୁକାନଦାର ଜୋ ହେ ରିପୋର୍ଟ କର ଚୁକା ହେ କି ଆପକା ରେଟ ମେ କମ୍ ଆତା ହେ, ମଗର କୋଇ ଦୁକାନଦାର ୟେ ବୋଲା ନହିଁ ହେ। ହମ ପୁଛା ଥା ବହୁତ ସାରା ଦୁକାନ ମେ ହମ ଲୋଗ ପୁଛା ଥା କହାଁ ସେ ଆ ରହା ହେ, ଥୋଡ଼ା ବୋଲିଏ, ହମ କମ୍ପାନୀ ମେ ରିପୋର୍ଟ କରେଙ୍ଗେ, ମଗର କୋଇ ଦୁକାନଦାର ହମ ଲୋଗ କୋ ହେଲ୍ପ ନହିଁ କରତା ହେ। ଅଭି ଆଜ ୟେ ମିଲା ହେ ଔର ୟେ ହେ ହମାରା ଅରିଜିନାଲ, ୟେ ହେ ହମାରା ଅରିଜିନାଲ। ଇସକା ଖୋଲ କେ ହମ ଲୋଗ ଦିଖା ଦେତେ ହେ, ଏ ଖୋଲ କେ ବି ହମ ଦିଖା ଦେତେ ହେ। ଇସକା ଅନ୍ଦର ମେ ଏସେ ହେ ଔର ଇସକେ ଅନ୍ଦର ମେ ଜୈସା ହେ ଔର ସବସେ ବଡ଼ା ଯୋ ବାତ ହେ କଲର ମେ କଲର କମ୍ବିନେସନ ମେ ଡିଫରେନ୍ସ ଆ ରହା ହେ, ରେଟ ମେ ବି ଡିଫରେନ୍ସ ଆ ରହା ହେ। ଡୁପ୍ଲିକେଟ ଯୋ ହେ ଉସକା ଏମ ଆର ପି ହେ ₹60, ଅରିଜିନାଲ କା ଏମ ଆର ପି ଯୋ ହେ ହମ ଲୋଗ କା ଓ 72। ହମ ଲୋକ ଷ୍ଟେପ ହମ ଲୋକ କିଏ ତ ଅଭି କମ୍ପାନୀ ମେ ହମ ଲୋକ ମାନେ ସାର୍ ସେ ଅନ୍ଦର ସାର୍ ହଁ ସାର୍ କୁଛ ବୋଲେଙ୍ଗେ ବୋଲା ହେ ଥୋଡ଼ା ସା ବାଦ ମେ ହମାରା ଲୋକାଲ ଡିଷ୍ଟ୍ରିବ୍ୟୁଟର ବି ୟହାଁ ପେ ଆଏ ହେ ଉନ ସାର୍ ସେ ବାତଚିତ କରକେ ହମ ଆପନା ସିନିୟର କୋ ୟେ ରିପୋର୍ଟ କରେଙ୍ଗେ ଉସକେ ବାଦ ହମାରା ସିନିୟର ଜୋ ଆକ୍ସନ ଲେଗା ଲେଙ୍ଗେ। ଆପକା ବ୍ରାଣ୍ଡ କା ଡୁପ୍ଲିକେଟ ହୋ ରହା ହେ ଆପକୋ ଇନଫର୍ମେସନ ଥା ନା ନହିଁ ଥା? ନହିଁ ଥା हमारे पास, हमारे पास फिलहाल इन्फॉर्मेशन नहीं था, मगर मार्केट में ये मार्केट में मेरे को ये खबर मिला था कि आपसे बहुत कम रेट में माल मिलता है। हम बहुत सारा दुकानदार को भी बोला था, सर एक बार बता दीजिए कहाँ से हम ये इसका सूचना मिलेगा हमको कि कौन दे रहा है आपको, दुकानदार कभी बोला नहीं है। आपको नहीं दिखा है वो लोग ऐसा माल मिल रहा है? ना, मार्केट जयपुर मार्केट में भी अभी तक ये माल जो माल अभी मेरा हाथ में है
ये माल जयपुर मार्केट में भी हमको देखा नहीं। 100% सर बहुत ज़्यादा नुकसान हो रहा है। लोकल डिस्ट्रीब्यूटर भी यहाँ पे है, उनको भी बहुत ज़्यादा प्रॉब्लम हो रहा है। तो अभी आपको नहीं, आपको डाउट कुछ है क्या है? ये तो जयपुर का बात हो गया, आसपास में और कहाँ पर पैसा बनता होगा सर? हो सकता है, हम तो अभी देखे नहीं है, हम आपको कॉन्फिडेंट के साथ नहीं बोल पाएंगे कि आसपास भी बनता होगा या बने बन रहा है, ये हम तो नहीं बोलेंगे। मगर ये रिपोर्ट हम अपना कंपनी तक बोलेंगे, हमारा सीनियर लेवल तक रिपोर्ट जाएगा, उसके बाद हमारा मुंबई का ऑफिस जो डिसीजन लेगा, एक्शन तो होगा सर, इतना गारंटी।